କର୍ଣ୍ଣାଟକର ସୁରତକଲ ଏକ ଶାନ୍ତ ସହର, କିନ୍ତୁ କୁହାଯାଏ କିଛି ଜାଗାରେ ପୁରୁଣା ଆତ୍ମାମାନଙ୍କର ବାସ ରହିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଯାଇଥିବା କାହ୍ନା ସେଠାରେ ପେଣ୍ଟିଂ କାମ କରୁଥାଏ। ତା ସହିତ ତାର କିଛି ପୁରୁଣା ସାଙ୍ଗ ମଧ୍ୟ ଥାଆନ୍ତି। ସେମାନେ କାଇକାମ୍ବା ଗଣେଶ ମନ୍ଦିର ପାଖ କାଇପାଲା ଅଞ୍ଚଳରେ ଏକ ପୁରୁଣା ବିଲ୍ଡିଂରେ ଭଡ଼ା ନେଇ ରହୁଥାନ୍ତି। ସେହି ରାତିର ଘଟଣା। ଦିନେ ଏକ ବଡ଼ରେ ପେଣ୍ଟିଂ କାମ ସାରୁ ସାରୁ ରାତି ପ୍ରାୟ 10ଟା ହୋଇଗଲା। କାହ୍ନା ସେଦିନ ଏକା ଥିଲା, କାରଣ ତା ସାଙ୍ଗମାନେ ଦେହ ଖରାପ ଯୋଗୁଁ ଆଗରକୁ ପଳାଇଥିଲେ। କାହ୍ନା ନିଜର ବ୍ରସ୍, ରଙ୍ଗ ବାଲ୍ଟି ଏବଂ ସିଡ଼ି ଧରି ସାଇଟ୍ ବନ୍ଦ କରି ବାହାରକୁ ଆସିଲା। ଚାରିଆଡ଼େ ଘନ ଅନ୍ଧାର, ଖାଲି ସମୁଦ୍ର ପବନର ସୁସୁ ଶବ୍ଦ ଶୁଭୁଥାଏ। କାହ୍ନା ଯେତେବେଳେ କାଇପାଲା ରାସ୍ତାର ଗଳି ଭିତରକୁ ପଶିଲା, ତାକୁ ଅନୁଭବ ହେଲା ଯେମିତି କାନ୍ଥ ପଛରେ କେହି ଜଣେ ଲୁଚି ତାକୁ ଦେଖୁଛି। ସେ ପଛକୁ ଚାହିଁବା ବେଳକୁ କେହି ନଥିଲେ। କିନ୍ତୁ ହଠାତ୍ ତା କାନ ପାଖରେ ଏକ ଥଣ୍ଡା ନିଶ୍ୱାସର ଶବ୍ଦ ଶୁଭିଲା। କାହ୍ନା ଭୟରେ ଥରି ଉଠିଲା, କିନ୍ତୁ ନିଜକୁ ସମ୍ଭାଳି ନେଇ ଜୋରରେ ଚାଲିବାକୁ ଲାଗିଲା। ଅଜବ ଦୃଶ୍ୟ। କିଛି ବାଟ ଗଲା ପରେ ସେ ଦେଖିଲା, ରାସ୍ତା ମଝିରେ ଜଣେ ଲୋକ ମୁହଁ ତଳକୁ କରି ବସିଛି। ତାର ପୋଷାକ ପୁରା ଧଳା, କିନ୍ତୁ ସେଥିରେ କଳା ରଙ୍ଗର ଦାଗ ଲାଗିଛି। କାହ୍ନା ଭାବିଲା, ହୁଏତ ସେ କେହି ଶ୍ରମିକ ହୋଇଥିବେ। ସେ ପାଖକୁ ଯାଇ ପଚାରିଲା, "ଭାଇ, ଏତେ ରାତିରେ ଏଠି କ'ଣ କରୁଛ? ଘରକୁ ଯା।" ସେହି ଲୋକଟି ଧୀରେ ଧୀରେ ମୁହଁ ଉପରକୁ କଲା। କାହ୍ନା ଦେଖିଲା, ତାର ଆଖି ପୁରା ନାଲି ଏବଂ ପାଟିରୁ କଳା ରଙ୍ଗର ତରଳ ପଦାର୍ଥ ବାହାରୁଛି। ସବୁଠୁ ଭୟଙ୍କର କଥା ହେଉଛି, ସେହି ଲୋକଟିର ପାଦ ଦୁଇଟି ପଛପଟକୁ ଓଲଟି ରହିଥିଲା। ସେ ଏକ ବିକଟାଳ ହସ ଦେଇ କାହ୍ନା ଆଡ଼କୁ ହାତ ବଢ଼ାଇଲା। "ଜୀବନ ବିକଳରେ ଦୌଡ଼!" କାହ୍ନା ନିଜ ହାତରେ ଥିବା ରଙ୍ଗ ବାଲ୍ଟିକୁ ସେଇଠି ଛାଡ଼ି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ସେ ସିଧା କାଇକାମ୍ବା ଗଣେଶ ମନ୍ଦିର ଆଡ଼କୁ ଧାଇଁଲା। ମନ୍ଦିର ପାଖରେ ପହଞ୍ଚିବା ପରେ ସେ ଟିକେ ଆଶ୍ୱସ୍ତ ହେଲା, କିନ୍ତୁ ସେଠାକାର ଲାଇଟ୍ ହଠାତ୍ ମିଞ୍ଜିମିଞ୍ଜି ହେବାକୁ ଲାଗିଲା। କାହ୍ନା ଦେଖିଲା, ସେଇ ଭୂତଟି ଏବେ ବି ତାର ପିଛା କରୁଛି, କିନ୍ତୁ ମନ୍ଦିରର ସୀମା ଭିତରକୁ ଆସିପାରୁନାହିଁ। କାହ୍ନା ସାହସ ସଞ୍ଚୟ କରି ନିଜ ରୁମ୍ ଆଡ଼କୁ ଦୌଡ଼ିଲା। ରେ ପହଞ୍ଚି କବାଟକୁ ଜୋରରେ ବନ୍ଦ କରିଦେଲା। ତାର ସାଙ୍ଗମାନେ ଶୋଇଥିଲେ। ସେମାନେ ଉଠି ପଡ଼ିଲେ। କାହ୍ନା ସେମାନଙ୍କୁ ସବୁ କଥା କହିଲା। ସେହି ରାତି ସାରା ସେମାନଙ୍କର ଟିଣ ଛାତ ଉପରେ କେହି ଜଣେ ଦୌଡ଼ୁଥିବାର ଶବ୍ଦ ଶୁଭିଲା, ଯେମିତି କେହି ଜଣେ କାହ୍ନାକୁ ଖୋଜୁଛି। ସକାଳର ରହସ୍ୟ। ସକାଳୁ ଯେତେବେଳେ କାହ୍ନା ଏବଂ ତା ସାଙ୍ଗମାନେ ବାହାରକୁ ଆସିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରୁମ୍ ବାହାର କାନ୍ଥରେ କେହି ଜଣେ ରକ୍ତ ଭଳି ନାଲି ରଙ୍ଗରେ ଲେଖିଥିଲା, "ତୁମେ ଏକା ନଥିଲ।" ଏବଂ ଠିକ୍ ସେଇଠି କାହ୍ନା କାଲି ରାତିରେ ଛାଡ଼ି ଆସିଥିବା ପେଣ୍ଟିଂଟି ପଡ଼ିଥିଲା। ସେହି ଦିନଠାରୁ କାହ୍ନା ଆଉ କେବେ ରାତିରେ ଏକା ବାହାରକୁ ବାହାରେ ନାହିଁ। ସେ ବୁଝିଗଲା, ଯେଉଁର ସେହି କାଇପାଲା ଗଳିରେ ଆଜି ବି କେହି ଜଣେ ଅଦୃଶ୍ୟ ଶକ୍ତି ବୁଲୁଛି।